ଏବେ ଆମ ଓଡ଼ିଆ ଫିଲ୍ମର ଚାଲିଛି ନବକଳେବର ଚାଲିଛି। ସମସ୍ତଙ୍କୁ ନମସ୍କାର ଆଣ୍ଡ ହାପି ନ୍ୟୁ ଇୟର ଏଭ୍ରି ୱାନ୍। ନାଁରୁ ଲାଗୁଥିବ ଫେରିଲେ ମୁଁ ତୁମର, ତା ମାନେ କ'ଣ ଆପଣ ବୁଝୁଥିବେ, ସେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ତ ବଢ଼ିଆ କାହାଣୀଟିଏ। ଏଇ ଫାଷ୍ଟ ଫିଲ୍ମ ଷ୍ଟାର୍ଟିଂରେ ମୁଁ ଥିଲି, ଆଜି ବି ଆସିଛି। ଆମ ଯେତେବେଳେ ଯେଉଁ ମୁହୂର୍ତ୍ତ ମୁଁ ଆସିଥିଲି, ଆଜି ବି ଆସୁଛି। ବହୁତ ଦିନର ଲଙ୍ଗ ଗ୍ୟାପ୍ରେ ପୁଣି ଫିଲ୍ମଟିଏ ପୁଣି ଆସୁଛି ଆମ ଇଣ୍ଡଷ୍ଟ୍ରିକୁ। ଏବେ ଆମ ଓଡ଼ିଆ ଫିଲ୍ମର ଚାଲିଛି ନବକଳେବର ଚାଲିଛି, ତ ସମସ୍ତ ଅଲ୍ ପ୍ରଡ୍ୟୁସର୍ ଭେରି ହାପି, ସମସ୍ତେ ବହୁତ ଖୁସିରେ ଅଛନ୍ତି। ଏବେ ଫିଲ୍ମ ଲୋକ ଦେଖୁଛନ୍ତି ଫିଲ୍ମ, ପୁଣି ସେ ଯୁଗ ପଳାଇ ଆସିଲା ଓଡ଼ିଆ ଫିଲ୍ମର। ଆଜ୍ ଏ ପ୍ରଡ୍ୟୁସର୍ ମୁଁ ବହୁତ ଖୁସି ଏଇ ଫିଲ୍ମର ପୁଣି ଆଜି ଆସିଛି। ଭେରି ସୁନ୍ ଆମେ ଫିଲ୍ମ ରିଲିଜ୍ କରିବୁ, ଏ ଫିଲ୍ମ ବହୁତ ଜଲ୍ଦି ପୁଣି ଲୋକ ଓଡ଼ିଆ ଲୋକ ପୁଣି ଭଲ ପାଇବେ ଫିଲ୍ମକୁ, ଫିଲ୍ମ ଦେଖିବେ। ଲିଡ୍ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଆମର ବବି ମିଶ୍ର, ଆଉ ଯେଉଁ ଅଛନ୍ତି ହିରୋଇନ୍ ଆମର ଯିଏ, ସିଏ ଆଗରୁ ସିରିଏଲ୍ରେ ବହୁତ ଭଲ କାମ କରିଥିଲେ, ତା ଫାଷ୍ଟ ତାଙ୍କ ଫିଲ୍ମ। ସେ ଜଣେ ବଢ଼ିଆ ଆକ୍ଟ୍ରେସ୍, ଜଣେ ବଢ଼ିଆ ଡ୍ୟାନ୍ସର, ଆଉ ସେ ବହୁତ ଭଲ କାମ କରିଛନ୍ତି ଏଥିରେ।